ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଦୁନିଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ମନୁଷ୍ୟର ପୂର୍ବଜନ୍ମ ସମ୍ପର୍କରେ। କାହିଁକି ନା ଆପଣମାନେ ଜାଣିଥିବେ, ଜ୍ୟୋତିଷମାନଙ୍କର କହିବା ଅନୁଯାୟୀ ଏ ଜନ୍ମର ସମ୍ବନ୍ଧ ପୂର୍ବଜନ୍ମ ଅନୁସାରେ ହୋଇଥାଏ। ଆମ ଜୀବନରେ ଯେତେବେଳେ ଅସୁବିଧା ହୋଇଥାଏ, ଆମେ ଭାବିଥାଉ ଏହା ପୂର୍ବଜନ୍ମର ଫଳ ବୋଲି। ଯଦି ଆମକୁ ସୁଖ ବି ମିଳେ, ଆମେ ମଧ୍ୟ ଭାବିଥାଉ ଏହା ପୂର୍ବଜନ୍ମର ଫଳ ବୋଲି। ଚାଲନ୍ତୁ ଦେଖିବା ଆମ ପୂର୍ବଜନ୍ମରେ ଆମେ କ'ଣ ଥିଲେ ଆଜିର ଏଇ ଭିଡ଼ିଓରେ। ମେଷ ରାଶି, ଏହି ରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ ଘୋଡ଼ା ଥିଲେ। ତାପରେ ଦେଖିବା ବୃଷ ରାଶି, ଏହି ରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ ସାପ ଥିଲେ। ତାପରେ ଆମେ ଦେଖିବା ମିଥୁନ ରାଶି, ଏହି ରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ କୁକୁର ଥିଲେ। ତାପରେ ବନ୍ଧୁମାନେ, ଆମେ ଦେଖିବା କର୍କଟ ରାଶି, ଏହି ରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ ବିଲେଇ ଥିଲେ। ତାପରେ ଆମର ଆସିବ ସିଂହ ରାଶି, ଏହି ରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ ମୂଷା ଥିଲେ। ତାପରେ ଆମେ ଦେଖିବା ଆମର କନ୍ୟା ରାଶି, ଏହି ରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ ସିଂହ ଥିଲେ। ତାପରେ ଆମର ଆସିବ ତୁଳା ରାଶି, ଏହି ରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ ମଇଁଷି ଥିଲେ। ତାପରେ ଆମେ ଦେଖିବା ବିଛା ରାଶି, ଏହି ରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ ହରିଣ ଥିଲେ। ତାପରେ ଆମର ଆସିଯିବ ନେକ୍ସଟ ଧନୁ ରାଶି, ଏହି ରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ ମାଙ୍କଡ଼ ଥିଲେ। ତାପରେ ଆମେ ଦେଖିବା ମକର ରାଶି, ଏହି ରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ ବାଘ ଥିଲେ। ତାପରେ ଆମେ ଦେଖିବା କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ ଗାଈ ଥିଲେ। ତାପରେ ସର୍ବଶେଷରେ ଆମେ ଦେଖିବା ମୀନ ରାଶି, ଏହି ରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ ହାତୀ ଥିଲେ। ବନ୍ଧୁମାନେ, ଆଜିର ବିଷୟ ଥିଲା ଏତିକି। ଯଦି ଏ ଭିଡ଼ିଓଟିକି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ଜୟ ଜଗନ୍ନାଥ।